ଥରେ ଗୌତମ ବୁଦ୍ଧ ଅନେକ ଲୋକଙ୍କ ଗହଣରେ ପ୍ରବଚନ ଦେଉଥିଲେ। ସେ ଲୋକମାନଙ୍କ ମଧ୍ୟରୁ ଜଣେ ଉଠି ପଚାରିଲା, ଭଗବାନ, ଜୀବନର ମୂଲ୍ୟ କ'ଣ? ବୁଦ୍ଧ କହିଲେ, ମୁଁ ତୁମ ପ୍ରଶ୍ନର ଉତ୍ତର ପରେ ଦେବି। ପ୍ରଥମେ ତୁମେ ବଜାରକୁ ଯାଏ ଏ ପଥରର ମୂଲ୍ୟ କେତେ ବୁଝିକି ଆସ। କିନ୍ତୁ ଧ୍ୟାନ ରଖିବ, ତୁମେ ଏ ପଥରକୁ ଜମା ବି ବିକ୍ରି କରିବନି। ଏମିତି କହି ବୁଦ୍ଧ ଏକ ଚମକୁଥିବା ପଥରକୁ ସେ ବ୍ୟକ୍ତିକୁ ଦେଲେ। ସେ ପଥରକୁ ନେଇ ବଜାରରେ ଏକ କମଳା ବିକ୍ରି କରୁଥିବା ବ୍ୟକ୍ତି ପାଖକୁ ଗଲା। ସେ ତାକୁ ପଚାରିଲା, ଭାଇ, ମୋତେ କହିଲ ଏ ପଥରର ମୂଲ୍ୟ କେତେ? କମଳା ବିକ୍ରି କରୁଥିବା ଲୋକଟି କହିଲା, ୱାଓ, ପଥର ତ ବହୁତ ସୁନ୍ଦର। ତୁମେ ଗୋଟେ କେଜି କମଳା ନେଇଯାଅ ଆଉ ମୋତେ ଏ ପଥରଟି ଦେଇଦିଅ। ତାପରେ ସେ ପଥରକୁ ଧରି ପରିବା ବିକ୍ରି କରୁଥିବା ଲୋକ ପାଖକୁ ଯାଏ ଆଉ କହେ, ଭାଇ, ଏ ପଥରର ମୂଲ୍ୟ କେତେ? ପରିବା ବିକ୍ରି କରୁଥିବା ଲୋକଟି କୁହେ, ଆରେ ଇଏ ତ ପଥର, ୟାର ପୁଣି ମୂଲ୍ୟ କ'ଣ? କିନ୍ତୁ ଗୋଟେ ଲାଭ ଅଛି, ମୁଁ ମୋ ତରାଜୁରେ ରଖି ମୋ ଆଡ଼କୁ ଓଜନ କରିପାରିବି। ଗୋଟେ କାମ କର, ମୋତେ ପଥରଟି ଦେଇଦିଅ ଆଉ ତୁମେ ଗୋଟେ ବସ୍ତା ଆଳୁ ନେଇଯାଅ। ପୁଣି ସେ ଲୋକଟି ପଥରକୁ ନେଇ ସୁନାରୀ ପାଖକୁ ଗଲା ଆଉ ତାର ମୂଲ୍ୟ ପଚାରିଲା। ସୁନାରୀ କହିଲା, ମୋତେ ଏ ପଥରଟି ଦିଅ, ତା ବଦଳରେ ତୁମେ 10 ଗ୍ରାମ ସୁନା ନେଇଯାଅ। କିନ୍ତୁ ସେ ଲୋକଟି ମନା କଲା। ପୁଣି ସୁନାରୀ କହିଲା, 10 ଗ୍ରାମ ବଦଳରେ ମୁଁ 20 ଗ୍ରାମ ସୁନା ଦେବାକୁ ରାଜି ଅଛି, ମୋତେ ପଥରଟି ଦିଅ। କିନ୍ତୁ ସେ ମୋତେ ଏ ପଥର ବିକ୍ରି କରିବାର ନାହିଁ କହି ସେଠାରୁ ଚାଲି ଆସିଲା। ଲୋକଟି ଚାଲି ଆସିବାର ଦେଖି ସୁନାରୀ ପଛରୁ ଡାକିଲା, ଆରେ ଭାଇ, ତୁମ ପଥରର ମୂଲ୍ୟ କେତେ ଦେଲେ ତୁମେ ଖୁସି ହେବ? ମୋତେ କହିଦିଅ, ମୁଁ ସେ ଅନୁସାରେ ପଥରକୁ ରଖିନେବି। କିନ୍ତୁ ସେ ସୁନାରୀର କଥା ନ ଶୁଣି ସିଧା ଯାଇ ବୁଦ୍ଧଙ୍କ ନିକଟରେ ପହଞ୍ଚିଲା। ବୁଦ୍ଧଙ୍କ ପାଖରେ ଗୋଟି ଗୋଟି କରି ସମସ୍ତ ଘଟଣାକୁ ସେ ଉଖାଣିଲା। ଭଗବାନ, ଆପଣ ଯାହା କହିଥିଲେ ମୁଁ କଲି। ମୁଁ ବଜାରକୁ ଯାଇ ତାର ମୂଲ୍ୟ ବୁଝିଲି, କିନ୍ତୁ ତାକୁ ବିକ୍ରି କରିଲିନି। ଏବେ ଆପଣ ମୋତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏହା ଶୁଣି ବୁଦ୍ଧ ହସିଲେ ଆଉ କହିଲେ, ତୋର ଏ ପ୍ରଶ୍ନର ଉତ୍ତର ଏ ମୂଲ୍ୟବାନ ପଥର ତୋତେ ପ୍ରଥମରୁ ହିଁ ଦେଇଦେଇଛି। ଏ ପଥରର ମୂଲ୍ୟ ସମସ୍ତେ ଅଲଗା ଅଲଗା ନିଜ ସକ୍ଷମତା ଅନୁସାରେ ଜାଣିବା ଅନୁସାରେ କହିଲେ। ଏ ପଥରର ମୂଲ୍ୟ କେହି ବି ଦେଇପାରିବେନି, କାହିଁକି ନା ଏହା ହେଉଛି ଏକ ଅମୂଲ୍ୟ ପଥର। ଏ କଥାକୁ ଯିଏ ବୁଝିଯିବ, ସେ ନିଜ ଜୀବନକୁ ଆନନ୍ଦପୂର୍ଣ୍ଣ ଭାବରେ ଅତିବାହିତ କରିବ। ଆଉ ଯିଏ ବୁଝି ନ ପାରିଲା, ସେ ସୂତାଖିଅରେ ଛନ୍ଦି ହେଲା ପରି ଛନ୍ଦି ହୋଇ ହିଁ ରହିଯିବ। ତେଣୁ ସମସ୍ତେ ନିଜ ଜୀବନକୁ ଆନନ୍ଦ ଉଲ୍ଲାସର ସହିତ ବଞ୍ଚନ୍ତୁ, ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରି ଜୀବନର ଦର୍ଶନକୁ ବୁଝି ଖୁସିରେ ରହିଲେ ସ୍ୱର୍ଗୀୟ ସୁଖ ପ୍ରାପ୍ତ କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।